ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ତାହେଲେ ଚାଲନ୍ତୁ, ଆଜି ଡେରି ନକରି ଆଜିର ଡେଲି ଭ୍ଲଗ୍ ଆମେ ଷ୍ଟାର୍ଟ କରିବା। Let's go. First ହେଲା, ସକାଳୁ ଆଜି ଟିକେ ଉଠିବା ଡେରି ହେଇଯାଇଥିଲା। ଆଜି ମୋତେ ଘରକୁ ଯିବାର ଅଛି। ସକାଳୁ ଭଗବାନ କୋଳି ଖାଇକି ମୋର ଦିନ ଆରମ୍ଭ କଲି। ମୋ ଝିଅର ନଖରାମି ଦେଖନ୍ତୁ, ଜାଣି ଜାଣି କେମିତି ହେଉଛି। ମୁଁ ଉଠିବି, ସେ ମୋ ସହିତ ଉଠିବ। ମାନେ ମୋତେ କାମ କରେଇ ଦେବନି, କିଛି କରେଇ ଦେବନି। ଦେଖୁଛନ୍ତି କେତେ ନଖରାମି କରୁଛି ଦୁଷ୍ଟଟା ସବୁ। ତାପରେ ସେଇଠୁ ଲକି ଆସି ତାକୁ ଟିକେ ଧରିଲା। ଯେହେତୁ ସେ ଆଜି ଆମେ ପଳେଇ ଆସିବା ଆମ ଘରକୁ, ମାନେ ଶାଶୁ ଘରକୁ ଆଜି ଆସିବ, ସେଥିଲାଗି ମନ ଦୁଃଖ ସମସ୍ତଙ୍କ ଟିକେ ଅଛି। ତାପରେ ଏପଟେ ବାବା ଆଉ ସାହେବ ବି ତାଙ୍କର କାମ ଷ୍ଟାର୍ଟ କରିସାରିଲେଣି। ମୁଁ ଗଧି ଶୋଇଥିଲି। ମୋ ବୋଉ ବି ଏପଟେ ତା'ର ରୋଷେଇ ଷ୍ଟାର୍ଟ କରିସାରିଲାଣି। କ'ଣ କରିବା? ତାପରେ ମୁଁ ମୋର ସବୁ କାମ ସାରି, ମୋ ଝିଅର କାମ ସାରି ମୁଁ ଖାଇଲି। ପିଠା, ଆଳୁଦମ ଆଉ କ୍ଷୀର ଖାଇଲି। ଏପଟେ ମିସ୍ତ୍ରୀ ବି ଆସି କାମ ଆରମ୍ଭ କରିସାରିଥିଲେ। ତାପରେ ସେଇଠୁ ମୁଁ ଟିକେ ବାହାରିଲି ମାର୍କେଟ। ମୋର ଟିକେ ମାର୍କେଟରେ କାମ ଥିଲା। ଲକି ସହିତ ଟିକେ ମାର୍କେଟ ଗଲି। ଆଉ ମାର୍କେଟ ଗଲି, ଦେଖନ୍ତୁ କି କେମିତି ରାସ୍ତା, ଏତେ ଖରାପ ରାସ୍ତା ଯେ ଭାବିପାରିବେନି। ମାନେ ବର୍ଷା ହେଲେ ପୁରା ଏଇ ଯେଉଁ ଖାଲ ପୁରା ଫୁଲ୍ ହେଇଯାଏ ଯେ ପାଣିରେ ଜାଣି ବି ହେବନି କେଉଁ ପଟେ ଯିବ। ତାପରେ ମୁଁ ନୂଆ ନୂଆ ଗାଡ଼ି ଚଲାଉଛି, ଅଳ୍ପ ଦିନ ହେବ, ମୋତେ ଟିକେ ଡର ଲାଗୁଛି। ତ ଆଉ କ'ଣ କରିବି? ଆଉ ବହୁତ କଷ୍ଟରେ ଯାଉଥିଲି। କିନ୍ତୁ ସେପଟୁ ଆମ ଶାଶୁଘର ପଟୁ ଡ୍ୟୁଟି ଗଲେ ପ୍ରୋବ୍ଲେମ୍ ନାହିଁ। ତାପରେ କାମ ସାରି ଲକିର ମୋର ଫେରିଲୁ। ମୋ ଝିଅ କାନ୍ଦୁଥିଲା, ତ ସେଥିଲାଗି ତା ପାଖରେ ଟିକେ ଆସିକି ମସ୍ତି କରିଦେଲି। ଦେଖନ୍ତୁ କେମିତି ଚାହିଁଛି ଧନଟା। ତାପରେ ଏଠୁ ଆସି ଆମ ଘରେ ପହଞ୍ଚିଗଲୁ। ତା ଭିତରେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତାପରେ ସେଠୁ ବାବା ବି ସେତେବେଳକୁ ଯାଇନଥିଲେ। ଝିଅକୁ ଆମ ବାପା ଧରିଥିଲେ। ବୋଉ ବୋଉ ବି ସେଇଠି ଥିଲେ। ବାପା ତାପରେ ଟିକେ ହାଲକା ଟିକେ ଜଳଖିଆ ଖାଇ ନେଇକି ମୋତେ ଛାଡ଼ିକି ଗଲେ। ତାପରେ ମୁଁ ମୋର ରୋଷେଇବାସ କାମ ସାରିଦେଇ ମୋ ଝିଅକୁ ଶୁଆଇଦେଲି। ଉଠିଯିବ ନା, ବହୁତ ପତଳା ନିଦ। ତାକୁ ସେଫ୍ଟି ପାଇଁ ତାକୁ ତକିଆ ଫକିଆ ରଖି ମୋର ଶୋଇଲି। ସବୁ ସରିଲା ପରେ ତାପରେ ସେଇଠୁ ବୋଉଙ୍କର ମୋର ବସିଗଲୁ ଖାଇବା ପାଇଁ। ରୁଟି, ପ୍ଲେନ୍ ବିନ୍ସ ଆଳୁ ଭଜା ହିଁ ଭାଜିଥିଲୁ ଆଉ କ୍ଷୀର। ବାବା ଖାଇସାରିଥିଲେ। ତାପରେ ବୋଉଙ୍କର ମୋର ବସି ଖାଇବୁ। ବୋଉଙ୍କୁ କହିଲି, ଚାହୁଁ। ବୋଉ ଲାଜ କରୁଛନ୍ତି। ମୋ ବୋଉ ବହୁତ ଭଲ, ବହୁତ ବହୁତ ଭଲ। ତାପରେ ସେଇଠୁ ରୋଷେଇ ଘର ଟିକେ ପୋଛାପୋଛି କରିଦେଲି। ବୋଉ ସବୁ ପୋଛାପୋଛି କରିଦେଇଥିଲେ। ମାନେ ଆଗରୁ ସଫା ଥିଲା, ରୋଷେଇବାସ ହେଇଥିଲା ନା, ତ ସେଥିଲାଗି ଟିକେ ଟିକେ ଯାହା ପଡ଼ିଥିଲା ତାକୁ ସବୁ କ୍ଲିନ୍ ବି କରିଦେଲି। ତାପରେ ସେଇଠୁ ବାସନ ଫାସନ ସବୁ ଯାହା ଥିଲା ମଜାମଜି କରିଦେଇ, କାମ ସାରି ସବୁ, ତାପରେ ଆସିକି ଟିକେ ଅଳ୍ପ ଟିକେ ପାଠ ପଢ଼ିଦେଲି। ତାପରେ ସେଇଠୁ ମୋ